ସମସ୍ତେ ଅଡୁଆରେ ପଡିବେ ବୋଲି ଭୟରେ ମମିତାକୁ ହତ୍ୟା କରାଗଲା ସେଇ ଭିଡିଓର ସତ୍ୟତା କ'ଣ ୟାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆମର ରାୟପୁରରେ ଯେଉଁ ଘରେ ଗୋବିନ୍ଦ ସହ ମମିତା ସହ ଆପଣ ବୁଝାମଣା କରିବା ପାଇଁ କି ଚେଷ୍ଟା କରିଥିଲେ ବସେଇକି ସମସ୍ତଙ୍କୁ ଆଲୋଚନା କରିବା ପାଇଁ କି ଚେଷ୍ଟା କରିଥିଲେ ତା ଉପରେ ଆପଣ ପଦଟିଏ ବି ଆପଣଙ୍କର ସ୍ପଷ୍ଟୀକରଣରେ କହିନାହାନ୍ତି। ସେଇଠି କ'ଣ ଘଟିଲା ସେଦିନ ମମିତା ଜୀବିତ ଥିଲା ଆପଣ ଇଣ୍ଟରଭ୍ୟୁ କରିଥିଲେ ମମିତା ବଞ୍ଚିଥାନ୍ତା କିନ୍ତୁ ଆମର ସନ୍ଦେହ ଯେ ଆପଣଙ୍କ ଯୋଜନାରେ ମମିତାକୁ ହତ୍ୟା କରାଯାଇଛି ୟା ଉପରେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ। ଆମର ତୃତୀୟ ପ୍ରଶ୍ନ ଗୋବିନ୍ଦ ସାହୁ ଫେରାର ହେବା ଏବଂ ସେ ପ୍ରମାଣର ତଦନ୍ତ ପ୍ରକ୍ରିୟା ଉପରେ ଗୃହମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏଇ ଯେଉଁ ଗୋବିନ୍ଦ ସାହୁ ଧରାପଡ଼ିବା ଥାନାରେ ରହିବା ଥାନାରୁ ଚାରି ଦିନ ପରେ ଲାଇନ ରାତି ଅଧିଆ କଟିବା ଲାଇନ କାଟର କୌଣସି ରେକର୍ଡ ନ ରହିବା ରେଜିଷ୍ଟରରେ ଗୋବିନ୍ଦ ସାହୁ ଯାହା ଗୋଡ଼ ଖରାପ ଥିଲା ସିଏ ପୁଣି ପାଚେରୀ ଡେଇଁକି ପୋଲିସ ଆଖିରେ ଧୂଳି ଜୋକେଇକି ଆମର ଓଡ଼ିଶାର ଦକ୍ଷ ପୋଲିସମାନଙ୍କ ଆଖିରେ ଧୂଳି ଜୋକିକି ପଳେଇ ଖସି ପଳେଇଲା କେମିତି ପଳେଇଲା। ମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ତାଙ୍କୁ ଉତ୍ତର ଦେବାକୁ ପଡିବ କେମିତି ଏଠି ପୋଲିସ ଫେଲ ମାରିଲା ଗୋଟେ ଅପରାଧୀ କେମିତି ଖସିକି ପଳେଇଲା ତାର ଉତ୍ତର ରଖନ୍ତୁ। ଏବଂ ଆମର ଶେଷ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେଉଁ ଉଚ୍ଚପଦସ୍ଥ ଅଧିକାରୀ ଗୋବିନ୍ଦ ସହ ଯାଉଥିଲେ ତାହା ଉପରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିବା ପାଇଁ କି ଆମେ ଦାବି କରୁଛୁ। ଇଏ ଯେଉଁ ବଡ଼ ବଡ଼ ପ୍ରଶ୍ନ ଆସୁଛି ଏଇଟା ଓଡ଼ିଶାବାସୀ ପଚାରୁଛନ୍ତି 4.5 କୋଟି ଓଡ଼ିଆ ପଚାରୁଛନ୍ତି। ଯଦି କୌଣସି ଗଣମାଧ୍ୟମ ଆମ କଥାକୁ ଦେଖାଉଛି ତାଙ୍କୁ ଆମେ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଛୁ ନତମସ୍ତକ ହେଉଛୁ ଯେ ଓଡ଼ିଶାର ବାସ୍ତବିକ ସ୍ଥିତିକୁ ଆପଣଙ୍କ ଆଗରେ ରଖୁଛନ୍ତି।